ସାର୍ ଆପଣ ଦିଗତ ବହୁ ବର୍ଷ ଧରିକି ଆମ ଅଞ୍ଚଳରେ ଏମଏଲଏ ହେଇକି ଅଛନ୍ତି, ଆମ ଅଞ୍ଚଳରେ ଉନ୍ନତି କରିଛନ୍ତି, କ'ଣ ଉନ୍ନତି କରିଛନ୍ତି? ସାଧାରଣ ଜ୍ଞାନରେ ତୁ କ'ଣ ପାଠ ପଢ଼ୁ ସାର୍? ଆପଣ ଦିଗତ ବହୁ ବର୍ଷ ଧରିକି ଆମ ଅଞ୍ଚଳରେ ଏମଏଲଏ ହେଇକି ଅଛନ୍ତି, ଆମ ଅଞ୍ଚଳରେ ଉନ୍ନତି କରିଛନ୍ତି, କ'ଣ ଉନ୍ନତି କରିଛନ୍ତି? ସାଧାରଣ ଜ୍ଞାନରେ ତୁ କ'ଣ ପାଠ ପଢ଼ୁ ସିଧାସଳଖ ଶାନ୍ତନୁ ମିଶ୍ରଙ୍କ ନିକଟକୁ ଯିବା, ଆମ ନିଆଳି ପ୍ରତିନିଧି ମଧ୍ୟ ଯୋଡ଼ାଇ ସାରିଛନ୍ତି। ଶାନ୍ତନୁ, ଯଦି ଦେଖିବା ଆପଣ ଯଦି କ'ଣ ବିଧାୟକ ହେବେ, ଆପଣଙ୍କୁ ସାଧାରଣ ଜନତା ପ୍ରଶ୍ନ ପଚାରିବେନି, ଆଉ ଯଦି ପ୍ରଶ୍ନ ପଚାରିବେ ତାର ଉତ୍ତର କ'ଣ ଏହିଭଳି ଦିଆଯିବ। ଏବଂ ବିଜେଡ଼ି ସବୁବେଳେ ମାଆକୁ ସମ୍ମାନର କଥା କହି ଆସିଛି, କିନ୍ତୁ ବିଜେଡ଼ି ବିଧାୟକ ପ୍ରମୋଦ ମଲ୍ଲିକ ବୋଧେ ଏକଥା ଭୁଲି ଯାଉଛନ୍ତି। ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ ନିଆଳିରେ ଯୋଉ ଭଳିଆରେ ପରିସ୍ଥିତି ଅଛି, ବିଜେଡି ବିଧାୟକ ଯେତେବେଳେ ମାଆକୁ ସମ୍ମାନ ଏବଂ ଗାଁକୁ କାମ କଥା ହେବା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ ସମୟରେ ନିଆଳି ବିଧାୟକ ଓଲଟା କାମ କରୁଛନ୍ତି। ଇଏ ଓଲଟା ଚିତ୍ର ଆସିଛି ନିଶ୍ଚିତ ଭାବରେ ପଦାକୁ, ଏବଂ ପଦାରେ ପଡ଼ିଛି ଯୋଉ ମାଆକୁ ସମ୍ମାନ କଥା ଆଜି ନିଶ୍ଚିତ ଭାବରେ ପଦାରେ ପଡ଼ିଛି। ଗୋଟିଏ ମଲ୍ଲିକ ନାମକ ଏକ ସୋନୁଲତା ମଲ୍ଲିକ ନାମକ ଏକ ଝିଅ, ଯେତେବେଳେ ବିଜେଡିର ବିଧାୟକ କଣ୍ଡୁରୀ ଚରଣ ମଲ୍ଲିକଙ୍କର ସ୍ୱାଧୀନତା ସଂଗ୍ରାମୀଙ୍କର ଏକ ସଭା କରାଯାଉଥିଲା, ସେ ଜାଗାରେ ସେ ଉପସ୍ଥିତ ଥିଲେ, ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ଏବଂ ଯେତେବେଳେ ପଚାରିଲେ ସୋନୁଲତା ମଲ୍ଲିକ ଯେ ସାର୍ ଆପଣ କ'ଣ ଆମର ଦ୍ୱୀପାଞ୍ଚଳର ବିକାଶ କରିଛନ୍ତି, ସେ କୁଣ୍ଡିମୋ ବ୍ରିଜ୍ କଥା କୁହନ୍ତୁ, ସଗଡ଼େଲ ରାସ୍ତା କଥା କୁହନ୍ତୁ, ବା ଦ୍ୱୀପାଞ୍ଚଳରେ ଏକ ମେଡିକାଲ ସମସ୍ୟା କଥା କୁହନ୍ତୁ, ଭେଟନାରୀ ସମସ୍ୟା କଥା କୁହନ୍ତୁ, ଏ ସମସ୍ୟାକୁ ଯେତେବେଳେ ଉଠେଇଲେ ତାହେଲେ ବିଜେଡି ବିଧାୟକ ତତ୍କ୍ଷଣାତ୍ ଆଇଗଲେ ଏବଂ ତାଙ୍କୁ କହିଲେ ଯେ ତୁମେ କଥାବାର୍ତ୍ତା କରି ଶିଖିନ, ଯେତେବେଳେ ଅଶାଳୀନ ପ୍ରିନ୍ସିପାଲ ଯୋଉ ଥିଲେ କସରଦା କଲେଜ, ତାଙ୍କର ଚରିତ୍ର ଯାହା ତୁମ ଚରିତ୍ର ସେୟା, ତୁମର ଇଜ୍ଜତ କିଛି ନାହିଁ, ଏଇ ଯୋଉ ଭଳି ଭାବରେ କହିଲେ ନିଶ୍ଚିନ୍ତ ଏକ ନିନ୍ଦନୀୟ ଘଟଣା, ସମଗ୍ର ନିଆଳିରେ ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ କେବଳ ମାଆକୁ ସମ୍ମାନ ଗାଁ କାମ କଥା କହୁଛନ୍ତି, ଏ ବିଜେଡି ବିଧାୟକ ସେଟାକୁ ଓଲଟା କରି ଦେଖାଇଛନ୍ତି, ଏ ସିଧାସଳଖ ଚିତ୍ର ପଦାକୁ ଆସିଛି। ଏବଂ ଆମେ ବର୍ତ୍ତମାନ ଯୋଉଭଳି ଚିତ୍ର ଅଛି, ଅଛନ୍ତି କିଛି ବୁଦ୍ଧିଜୀବୀ ଅଛନ୍ତି ଆମ ସହିତ, ପ୍ରତିଜ୍ଞା ରଖିବା ଯେ ଗୋଟେ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମାଆକୁ କାମ, ଗାଁକୁ ସମ୍ମାନ, ଏବଂ ମାଆଙ୍କୁ ଯୋଉ ସମ୍ମାନ ସୁରକ୍ଷା ଆଜି ପ୍ରଶ୍ନବାଚୀ ଉଠିଛି, ସିଧାସଳଖ ପ୍ରତିଜ୍ଞା ନେବା। ଆମ ସହିତ ଅଛନ୍ତି ରାଜେନ୍ଦ୍ର ପଣ୍ଡା ଅଛନ୍ତି। ଆଜ୍ଞା, କେମିତି ଦେଖିବେ ବିଜୁ ଜନତା ଦଳ ଗୋଟେ ପଟେ ଯେତେବେଳେ ନାରୀଙ୍କ ସୁରକ୍ଷା କଥା କହୁଛି, ସେ ଦିଗରେ ପ୍ରମୋଦ ମଲ୍ଲିକ ବିଜେଡି ବିଧାୟକ ଇଏ ଥରେ ନୁହେଁ, ଆଗାମୀ ପୂର୍ବରୁ ମଧ୍ୟ ଅଶାଳୀନ ବ୍ୟବହାର କରିବାର ଫୋନ୍ରେ ଭାଇରାଲ ହୋଇଥିଲା, ବିଭିନ୍ନ ଇସ୍ୟୁ ଉପରେ ମହିଳାଙ୍କୁ ଠେଲାପେଲା କରିବାର ଭାଇରାଲ ହୋଇଥିଲା, ଆପଣ କେମିତି ଦେଖିବେ ସମ୍ପୂର୍ଣ୍ଣ ଘଟଣାକୁ? ଦେଖନ୍ତୁ, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ପୂର୍ବରୁ ଯୋଉ ମାଆକୁ ସମ୍ମାନ ଏବଂ ଗାଁକୁ କାମର ଯୋଉ ନାରା ଦେଇଥିଲେ, ତାଙ୍କର ଯୋଉ ସନ୍ତାନ ନବୀନ ପଟ୍ଟନାୟକ ଆଜି ସେ ନାରାରୁ ଦୂରେଇ ଦେଇଛନ୍ତି। ଖାଲି ନିଆଳିରେ ପ୍ରମୋଦ ମଲ୍ଲିକ ନାରୀକି ଅସମ୍ମାନ କରୁନାହାନ୍ତି, ସାରା ଆପଣ ଏନ୍ସିଆର୍ବି ରିପୋର୍ଟ ଦେଖିଥିଲେ, ସାରା ଭାରତ ବର୍ଷରେ ଓଡ଼ିଶାରେ ଯୋଉଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହଉଛି, ଯୋଉଭଳି ଭାବରେ ମହିଳାମାନେ ନିର୍ଯାତିତ ହଉଛନ୍ତି, ତା ସବୁଠୁ ଭାରତ ବର୍ଷରେ ଶୀର୍ଷ ସ୍ଥାନ ଓଡ଼ିଶା ଆଜି ଅଧିକାର କରିଛି। ଆମେ ପ୍ରମୋଦ ମଲ୍ଲିକ ବିଧାୟକଠାରୁ କ'ଣ ଆଶା କରିବା? ଆଜି ସମସ୍ତ ଅଞ୍ଚଳରେ ତାଙ୍କର ଗଣ୍ଡାଗଣ୍ଡା ମନ୍ତ୍ରୀ ଏବଂ ବିଜେଡିର ଗଣ୍ଡାଗଣ୍ଡା ବିଧାୟକ ମାନେ ମଧ୍ୟ ଆଜି କୌଣସି ମାଆକୁ ସମ୍ମାନ ଦେବା ପରିବର୍ତ୍ତେ ମାଆଙ୍କୁ ନିର୍ଯାତନା ଦେଇକି ଅଛନ୍ତି ମା ଭଉଣୀମାନଙ୍କୁ। ତାର ସଦ୍ୟ ଉଦାହରଣ ହେଲା ଯୋଉଭଳି ଭାବରେ ଗୋଟେ ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଗୋଟେ ମହିଳାକୁ ବିବାହର ପ୍ରଲୋଭନ ଦେଖାଇକି ଯୋଉଭଳି ଭାବରେ ନିର୍ଯାତନା ଦଉଛନ୍ତି ଏବଂ ତାଙ୍କୁ ଯୋଉଭଳି ଅତ୍ୟାଚାର କରୁଛନ୍ତି, ସେ ମହିଳା ଥାନାକୁ ବାରମ୍ବାର ଦୌଡ଼ିଲେ ମଧ୍ୟ ଏ ଥାର୍ଡ ଫ୍ଲୋର ଚାପର ବଶବର୍ତ୍ତୀ ହୋଇକି ଏମାନେ ତାଙ୍କର ଏଫଆଇଆର ମଧ୍ୟ ଗ୍ରହଣ କରୁନାହାନ୍ତି। ତେଣୁ ଏଇ ଭାତ ଆଣ୍ଡରୁ ଗୋଟେ ଭାତ ଚିପୁଡ଼ିଲେ ଯାହା, ଏ ଗୋଟେ ଉଦାହରଣ ହେଲା ତିର୍ତୋଲ ବିଧାୟକ କଥା। ତେଣୁ ତାଠୁ ଆମେ ଆମର ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ କ'ଣ ଆଶା କରିବା? ଆଜି ନିଆଳିରେ କୌଣସି ଆପଣ ଦେଖିବେ ସମସ୍ତ ବ୍ଲକ ଥାନା ଏବଂ ତହସିଲ ଦୁର୍ନୀତିର ଗନ୍ତାଘର ପାଲଟିଛି, ଏବଂ ଯୋଉ ମହିଳାମାନେ ଆଜି ଗୋଟେ ଅଭିଯୋଗ ନେଇକି ଆଜି ଥାନାକୁ ଯାଉଛନ୍ତି, ତାଙ୍କ ଅଭିଯୋଗ ମଧ୍ୟ ଥାନାବାଲା ଆଜି ଗ୍ରହଣ କରିନି। ତେଣୁ ଏଭଳି ପରିସ୍ଥିତିରେ ଖାଲି ପ୍ରମୋଦ ମଲ୍ଲିକ ନୁହଁ, ବିଜେଡିର ସମସ୍ତ ନେତାମାନେ ମଧ୍ୟ ଆଜି ନା କୌଣସି ମାଆକୁ ସମ୍ମାନ ଦେଉଛନ୍ତି, ନା ଯୋଉ ମହିଳାମାନେ ଯୋଉ ଥାନାକୁ ଯୋଉ ଅଭିଯୋଗ ନେଇଯାଉଛନ୍ତି ନା ତାକୁ ଗ୍ରହଣ କରାଯାଉଛି। ତେଣୁ ଏ ବିଜେଡିର ଯୋଉ ନାରା ଥିଲା ମାଆକୁ ସମ୍ମାନ, ମାଆକୁ ସମ୍ମାନ ନୁହଁ, ଆଜି ମାଆକୁ ଏମାନେ ମାଆ ଭଉଣୀମାନଙ୍କୁ ଓଡ଼ିଶାରେ ଅତ୍ୟାଚାର କରୁଛନ୍ତି, ନିର୍ଯାତନା କରୁଛନ୍ତି। ପ୍ରତ୍ୟେକ ଦିନ ଧର୍ଷଣ ବଢି ଚାଲିଛି, ପ୍ରତ୍ୟେକ ଦିନ ମହିଳା ଅପହରଣ ବଢି ଚାଲିଛି। ତେଣୁ ଏ ସରକାରଙ୍କ ଠାରୁ ମାଆମାନଙ୍କୁ ସମ୍ମାନ ଆଶା କରିବା ବୃଥା। ଯେ ଗୋଟେ କଥା ଦେଖିବେ ଆପଣ, ଯୋଉଭଳି ଭାବରେ ନିନ୍ଦନୀୟ ଘଟଣା ଘଟିଲା, ଆଉ କେମିତି ଆପଣ ଦେଖୁଛନ୍ତି? ନିଶ୍ଚିତ ଭାବରେ ଆମେ ତ ଆମ ଅଞ୍ଚଳ ଯେହେତୁ ନିଆଳି ମାଟିର ପୁଅ ହିସାବରେ ଆମେ ତାକୁ ନିଶ୍ଚିତ ଭାବରେ ଏଇ ନିଆଳି ଅଞ୍ଚଳରେ ଘଟଣା ଘଟିଥିବାରୁ ଆମେ ତାକୁ ଘୋର ନିନ୍ଦା କରୁଛୁ, ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ନିଆଳି ପ୍ରଶାସନ ମାନଙ୍କୁ ଏବଂ ପୋଲିସକୁ, ତାପରେ ମଧ୍ୟ ଯିଏ ଯଦି ପ୍ରକୃତ ଦୋଷୀ ତାର ତଦନ୍ତ କରି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେ ବିଧାୟକ ହେଲେ ବୋଲି କ'ଣ ଯେତେବେଳେ ଲୋକଙ୍କ କଥା ବି ଲୋକ ଯେତେବେଳେ ସ୍ୱର ଉଠାଉଛନ୍ତି ଯେ ଆପଣ କ'ଣ କରିଛନ୍ତି ବିକାଶ, ସେତେବେଳେ କ'ଣ ସୁଧାଯିବ କି? ଇଏ ସରକାରଙ୍କର ସେଇ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ।
ଯିଏ ବିଜେଡି ବିଧାୟକ ଦଳ ଅଛନ୍ତି, ବିଧାୟକ ବା ନେତା ବା ମନ୍ତ୍ରୀ ଅଛନ୍ତି, ସେମାନେ ହତ୍ୟା କରନ୍ତୁ। ଶାନ୍ତନୁ ମିଶ୍ର ହେଇଥିଲେ ଆମ ନିଆଳି ପ୍ରତିନିଧି, ଅଧିକ ଆଲୋଚନା କରିଥିଲେ। ବୁଦ୍ଧିଜୀବୀ ମଧ୍ୟ ଏଭଳି ପ୍ରସଙ୍ଗକୁ ନିନ୍ଦା କରୁଛନ୍ତି। ତେବେ ପୁଣି ଥରେ ଆସନ୍ତୁ ଶୁଣି ନେବା ଯେ କିଭଳି ଭାବରେ ବିବାଦରେ ପ୍ରମୋଦ ମଲ୍ଲିକ ରହିଛନ୍ତି ବିଜେଡି ବିଧାୟକ, ଏବଂ ସେ କ'ଣ କହିଥିଲେ। ସାର୍, ଆପଣ ଦୀର୍ଘତ ବହୁ ବର୍ଷ ଧରିକି ଆମ ଅଞ୍ଚଳରେ MLA କି ଅଛନ୍ତି, ଆମ ଅଞ୍ଚଳରେ ଉନ୍ନତି କରିଛନ୍ତି, କ'ଣ ଉନ୍ନତି କରିଛନ୍ତି? ସାଧାରଣ ଜ୍ଞାନ ତୁ କ'ଣ ପାଠ ପଢ଼ୁ? ପାଠ ପଢ଼ୁ ନାହିଁ, ଯାହା ଭଳିଆ ଆମ ସେ ପ୍ରିନ୍ସିପାଲ ଭଳିଆ ପଢ଼ିଥିଲୁ। ସାର୍, ଆପଣ ଦୀର୍ଘତ ବହୁ ବର୍ଷ ଧରିକି ଆମ ଅଞ୍ଚଳରେ MLA କି ଅଛନ୍ତି, ଆମ ଅଞ୍ଚଳରେ ଉନ୍ନତି କରିଛନ୍ତି, କ'ଣ ଉନ୍ନତି କରିଛନ୍ତି? ସାଧାରଣ ଜ୍ଞାନ ତୁ କ'ଣ ପାଠ ପଢ଼ୁ? ପାଠ ପଢ଼ୁ ନାହିଁ, ଯାହା ଭଳିଆ ଆମ ସେ ପ୍ରିନ୍ସିପାଲ ଭଳିଆ ପଢ଼ିଥିଲୁ।